ସମସ୍ତଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ମାୟାଧର ମାନସିଂହଙ୍କ ନିଜ ଦାୟିତ୍ୱ ପ୍ରବନ୍ଧର ଆଉ କିଛି ଅଂଶ। ଚାଲନ୍ତୁ ଆରମ୍ଭ କରିବା। ହିନ୍ଦୁ ଶାସ୍ତ୍ରକାରମାନେ ଯାହାକୁ ବର୍ଣ୍ଣନା କରି ଯାଇଛନ୍ତି ମନୁଷ୍ୟର ଷଡ଼ରିପୁ ବୋଲି, ସେହି କାମ, କ୍ରୋଧ, ଲୋଭ ପ୍ରଭୃତିକୁ ଏବେ ମନସ୍ତାତ୍ତ୍ୱିକମାନେ ନାମ ଦେଇଛନ୍ତି ଇନଷ୍ଟିଙ୍କଟ ବା ପ୍ରବୃତ୍ତି। ମନୁଷ୍ୟ ଅନେକ ଗୁଡ଼ିଏ ପ୍ରବୃତ୍ତି ଘେନି ଜନ୍ମ ହୁଏ, ଠିକ୍ ଯେପରି ଅନ୍ୟ ପ୍ରାଣୀମାନେ। ଜୀବର ବଂଶବୃଦ୍ଧି ଓ ଆତ୍ମରକ୍ଷଣ ପାଇଁ ପ୍ରକୃତି ପ୍ରତି ଜୀବ ଦେହରେ ଏହିସବୁ ପ୍ରବୃତ୍ତି ଖଞ୍ଜି ପଠାଇଥାଏ। କ୍ଷୁଧା, ଭୟ, ମୈଥୁନ ପ୍ରଭୃତି ଜୀବର ରକ୍ଷଣ ଓ ସମ୍ପ୍ରସାରଣ ପାଇଁ ଯେ ନିତାନ୍ତ ଦରକାର, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏକାନ୍ତ ଭାବରେ ପ୍ରବୃତ୍ତି ଚାଳିତ ହେବା ଜନ୍ତୁର ଲକ୍ଷଣ ହୋଇପାରେ, ମନୁଷ୍ୟର ନୁହେଁ। ବିଧାତା ମନୁଷ୍ୟକୁ ଜନ୍ତୁମାନଙ୍କ ଅପେକ୍ଷା ଏକ ଅଧିକା କଥା ଦେଇଛନ୍ତି, ତାହା ହେଉଛି ବିବେକ। ବିଚାରର ଚାବୁକ ଧରି ବିବେକ ବସିଛି ଆମ ପ୍ରତ୍ୟେକଙ୍କ ଭିତରେ। ତା ଚାବୁକକୁ ଆମେ ଯେତିକି ସମ୍ମାନ ଦେବା, ସେହି ପରିମାଣରେ ଆମେ ଜନ୍ତୁରୁ ହେବୁ ମନୁଷ୍ୟ, ଏବଂ ଯେଉଁ ପରିମାଣରେ ତାର ଚାବୁକକୁ ଖାତିର ନ କରି ପ୍ରବୃତ୍ତିର ପ୍ରେରଣାରେ ଭାସିଯିବୁ, ସେହି ପରିମାଣରେ ହେବୁ ମନୁଷ୍ୟରୁ ଜନ୍ତୁ। ବିଚାରକୁ ନ ମାନି କାମ କରିଗଲେ ପରେ ଆସେ ଆତ୍ମଗ୍ଳାନି। ଗଛ, ଲତା, ନଦୀ, ପାହାଡ଼ ବା ଜୀବଜନ୍ତୁର ଆତ୍ମଗ୍ଳାନି ନାହିଁ, କେବଳ ଅଛି ମନୁଷ୍ୟର। ଛି, ଏ କି କାମ କଲି, ଛି, ଆଉ ଏପରି କାମ ଯେପରି ନ କରେ। ଏକଥା ଶୁଣିଲେ ମୋର ସ୍ତ୍ରୀ ବା ବାପା ବୋଉ ବା ଲୋକେ କ'ଣ କହିବେ? ଏପରି ଆତ୍ମନିନ୍ଦା ଓ ଆତ୍ମଭର୍ତ୍ସନା କାହାର ଜୀବନରେ ବାରମ୍ବାର ନ ଘଟିଛି? ହେ ପାଠକ ଓ ପାଠିକା, ବିବେକର ଏହି ପ୍ରାକୃତିକ କ୍ରିୟାକୁ କ୍ରମେ କ୍ରମେ ବଳବତ୍ତର କର। ଏହି ଆତ୍ମଗ୍ଳାନି କଣ୍ଠପାତ ନ କରି ମାଡ଼ି ଚାଲିଗଲେ ବିବେକ କ୍ରମେ ଦୁର୍ବଳ ହୋଇ ଆସେ। ଲୋକ ଦୂରାଭ୍ୟାସ ଓ ଦୁଷ୍କର୍ମର ପଟରେ ଲଟପଟ ହୋଇ ଘୁଷୁରି ପାଲଟିଯାଏ। ଆତ୍ମଗ୍ଳାନିକୁ ବଳବାନ ଓ ଜୀବନ୍ତ ରଖିପାରିଲେ ଭଲ ବାଟରେ ପଛକୁ ଫେରିବା ସହଜ ହୁଏ। ଏହି ବିଷୟର ଅନ୍ୟ ଅଂଶ ଦେଖିବା ପାଇଁ ଆସନ୍ତା ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ ଜଣାଇବା ପାଇଁ କମେଣ୍ଟ କରନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।